ନମସ୍କାର ଦର୍ଶକ ବନ୍ଧୁ, ମୁଁ ହନୁମାନ ସାଧକ ତାରାପ୍ରସାଦ ପ୍ରଧାନ ସମସ୍ୟା ସମାଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ କହିଥିଲି, ହନୁମାନଙ୍କର ଶାବର ମନ୍ତ୍ର ଦ୍ୱାରା ଶତ୍ରୁ କେମିତି ବଶତା କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି, ମହାବିଷୁବ ସଂକ୍ରାନ୍ତିରେ ହନୁମାନଙ୍କର ଏକ ମହା ଉପାୟ। ଏହି ଉପାୟଟି ସହଜ ସରଳ ହେଲେ ମଧ୍ୟ ହନୁମାନଙ୍କର ଏହା ଏକ ଛୋଟିଆ ସାଧନା। ଯଦି ଆପଣମାନେ ଏହି ସାଧନାକୁ ପ୍ରୟୋଗ କରିବେ, ତାହେଲେ ତାର ଉତ୍ତମ ଫଳ ଆପଣମାନେ ପାଇପାରିବେ। ଯେଉଁମାନଙ୍କର ଅନେକ ଦିନ ହେଲା ଜମିବାଡ଼ି ଭାଗବଣ୍ଟାକୁ ନେଇ ବାପ ପୁଅ କିମ୍ବା ଭାଇ ଭାଇ ଭିତରେ କଳିକଜିଆ ଲାଗି ରହୁଛି, ସେଇମାନଙ୍କ ପାଇଁ ଏହି ପୂଜାଟା ବା ଏହି ସାଧନାଟା ଅତ୍ୟନ୍ତ ଜରୁରୀ। ଏହି ସାଧନା କରିବା ପାଇଁ କିଛିଟା ନିୟମ ରହିଛି। ଆପଣ ଯେତେବେଳେ ଏହି ସାଧନା କରିବେ, ସେଦିନ ଦିନ ତମାମ ଆପଣ ଉପବାସ ରହିବେ ଏବଂ ଆବଶ୍ୟକ ସ୍ଥଳେ ପଣା ପାଣି କିମ୍ବା ଫଳାହାର କରିପାରିବେ। ଖାଦ୍ୟ କିନ୍ତୁ ଗ୍ରହଣ କରିବେ ନାହିଁ, ଯେହେତୁ ଇଏ ହେଉଛି ହନୁମାନଙ୍କର ପ୍ରତ୍ୟକ୍ଷ ପୂଜା ବା ସାଧନା। ଦର୍ଶକ ବନ୍ଧୁ, ଏହି ପୂଜାର ବିଶେଷତ୍ୱ ହେଲା, ଏହି ପୂଜା ନିଜ ଘରେ ନକରି କୌଣସି ଏକ ହନୁମାନ ମନ୍ଦିରରେ ଯାଇ କରିବେ। ଏହି ପୂଜା କରିବା ପାଇଁ କିଛି ଭୋଗ ସାମଗ୍ରୀ ନେବାକୁ ସାଙ୍ଗରେ ପଡ଼ିବ। ଭୋଗ ସାମଗ୍ରୀ ହେଲା ଚାରୋଟି ବେସନ ତିଆରି ଲଡ଼ୁ, ଚାରୋଟି ପାନପତ୍ର, ଚାରୋଟି ଫୁଲ ଥିବା ଲବଙ୍ଗ, ଗୋଟିଏ ହନୁମାନ କାଛା ବା କୌପୀନ, ଆଉ କିଛି ହନୁମାନ ସିନ୍ଦୁର। ଏହି ସମସ୍ତ ଦ୍ରବ୍ୟକୁ ଆପଣ ନେଇ ମନ୍ଦିରରେ ହନୁମାନ ପାଖରେ ସମର୍ପଣ କରିବେ ଏବଂ ପୂଜା ଅର୍ଚ୍ଚନା କରିବେ। ତାପରେ ହନୁମାନଙ୍କର ଯେଉଁ ଶାବର ମନ୍ତ୍ର ଅଛି, ସେହି ମନ୍ତ୍ରକୁ ଆପଣ 108 ଥର ପାଠ କରିବେ। ମନ୍ତ୍ରଟି ଆପଣଙ୍କୁ କହିଦେଉଛି। ମନ୍ତ୍ରଟି ହେଲା, ଓଁ ହନୁମତେ ରୁଦ୍ରାବତାରାୟ ପଞ୍ଚବଦନାୟ ଉତ୍ତରାମୁଖ ଆଦିବରାହାୟ ସକଳ ସମ୍ପର୍କରାୟ ରାମଦୂତାୟ ସ୍ୱାହା। ପୂଜାରୁ ଫେରିବା ପରେ କୌଣସି ଏକ ଭିକାରୀ କିମ୍ବା ରାସ୍ତା ଯାଉଥିବା ଲୋକଙ୍କୁ ଗୋଟେ ଗ୍ଲାସ୍ ପଣା ଦାନ କରିବେ ଏବଂ ନିଜେ ଦିନ ତମାମ ମୌନତ୍ୱ ରକ୍ଷା କରିବେ ବା ଅଳ୍ପ କଥା କହିବେ। ଯେତେବେଳେ ସନ୍ଧ୍ୟା ହେବ, ମନେ ରଖିଥିବେ, ସେହି ସମୟରେ ଆପଣଙ୍କର ଯେଉଁ ସବୁ ଅସୁବିଧା ରହିଛି, ସମସ୍ତ ବିବରଣୀକୁ ଗୋଟିଏ ସାଧା କାଗଜରେ ନାଲି କଲମରେ ଲେଖିବେ। ଲେଖି ସାରିବା ପରେ ତାକୁ ଗୋଟିଏ ନାଲି କପଡ଼ାରେ ବାନ୍ଧିଦେବେ। ଯେତେବେଳେ ସନ୍ଧ୍ୟା ହେଇଯିବ, ସେହି ସମୟରେ ଆପଣଙ୍କ ଘରଠାରୁ କିଛି ଦୂରରେ ଯେଉଁ ଜାଗାରେ ଜନଶୂନ୍ୟ ହୋଇଥିବ, ସେହି ଜାଗାରେ ଯଦି କୌଣସି ଅଶ୍ୱତ୍ଥ ଗଛ ଅଛି, ସେହି ଗଛ ମୂଳରେ ଗୋଟିଏ ମାଟି ଦୀପରେ ରାଶି ତେଲ, ହନୁମାନଙ୍କ ନାଁରେ ଦୀପ ଜାଳିବେ ଏବଂ ମନେ ମନେ ହନୁମାନଙ୍କୁ ହୃଦୟରେ ସ୍ମରଣ କରିବେ। ତାପରେ ସେହି ଗଛର କୌଣସି ଏକ ଶାଖାରେ ନାଲି କପଡ଼ାକୁ ବାନ୍ଧିଦେବେ ଏବଂ ଗଛକୁ ନ ଚାହିଁ ସେହି ଜାଗାକୁ ଫେରି ଆସିବେ। ଦର୍ଶକ ବନ୍ଧୁ, ମନେ ରଖିଥିବେ, ଯେତେବେଳେ ଫେରିବା ସମୟରେ କିଛି ଶବ୍ଦ ଶୁଣାଗଲା, ତାହେଲେ ପଛକୁ ଚାହିଁବେନି, ସିଧା ଘରକୁ ଫେରି ଆସିବେ। ଏବଂ ରାତିରେ ଶୟନ ଅବସ୍ଥାରେ ଯଦି କିଛି ସ୍ୱପ୍ନ ଦେଖନ୍ତି, ତାହେଲେ କାହାକୁ କହିବେ ନାହିଁ, କାରଣ ଏ ହେଉଛି ଗୁପ୍ତ ସାଧନା। ଯଦି ଆପଣ କାହାକୁ ପ୍ରକାଶ କରିବେ, ତାହେଲେ ତତ୍କାଳ ଏହି ସାଧନା ନଷ୍ଟ ହୋଇଯିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କିମ୍ବା ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଆପଣମାନେ ଯୋଗାଯୋଗ କରିପାରିବେ। ଆମ ଯୋଗାଯୋଗ ଠିକଣା ହେଲା ହନୁମାନ ସାଧକ ତାରାପ୍ରସାଦ ପ୍ରଧାନ, ମୋବାଇଲ ନମ୍ବର 97771453 3 7 5।